ମୟୂରଭଞ୍ଜ କେବଳ ଏକ ଭୂଖଣ୍ଡ ନୁହେଁ, ଅନାଦି କାଳରୁ ଏଠାରେ ପ୍ରାକୃତିକ ସୁନ୍ଦରତା ଓ ପର୍ବତମାଳା ବ୍ୟତୀତ ଧର୍ମଧାରାର ଏକ ଚିରସ୍ରୋତା ପ୍ରବାହ ବହି ଚାଲିଛି। ଏହି ଭୂମିରେ ଶୈବ, ଶାକ୍ତ, ବୈଷ୍ଣବ ପୁଣି ବୌଦ୍ଧ ଧର୍ମ ଧାରଣା ପର୍ଯ୍ୟାୟକ୍ରମେ ଜାହିର କରିଛନ୍ତି ନିଜର ଉପସ୍ଥିତି। ଆଜିର ଏହି କାହାଣୀ ସମ୍ପର୍କରେ ଅଧିକ ଜାଣିବାକୁ ହେଲେ ଆମମାନଙ୍କୁ ଫେରିବାକୁ ପଡ଼ିବ ପ୍ରାୟ 200 ବର୍ଷ ତଳକୁ। ବାରିପଦା ସହରର ଦକ୍ଷିଣ ପାର୍ଶ୍ୱରେ ବୁଢ଼ାବଳଙ୍ଗ ଓ ଜରାଳେସରାଳି ନଦୀର ସଙ୍ଗମ ସ୍ଥଳଠାରୁ ଅନତି ଦୂରରେ ରହିଥିଲା ଏକ ସନ୍ତସନ୍ତିଆ ଭୂମି। ସେହି ବାଟ ଦେଇ ହାତୀ ପିଠିରେ ବସି ରାଜା ଧର୍ମଚନ୍ଦ୍ର ଭଞ୍ଜଦେଓ ଯାତ୍ରା କରୁଥିବା ସମୟରେ ସେହି ସନ୍ତସନ୍ତିଆ ଭୂମିରେ ହାତୀଟିର ପାଦ ଦବିଗଲା। ହାତୀକୁ ସେଠାରୁ କାଢ଼ିବା ନିମନ୍ତେ ସୈନ୍ୟ ସାମନ୍ତ ଓ ଲୋକମାନଙ୍କର ସହାୟତା ନିଆଗଲା, କିନ୍ତୁ ସମସ୍ତ ପ୍ରଚେଷ୍ଟା ବିଫଳ ହେଲା। ଶେଷରେ ରାଜା ଧର୍ମଚନ୍ଦ୍ର ଭଞ୍ଜଦେଓ ପ୍ରାର୍ଥନା କଲେ, ହେ ଈଶ୍ୱର, ଭାଗ୍ୟର ଏ କ'ଣ ବିଡ଼ମ୍ବନା! କାହିଁକି ସମସ୍ତ ପ୍ରଚେଷ୍ଟା ଆଜି ଏଠାରେ ବିଫଳ ହେଉଛି? କ'ଣ ଏହାର ରହସ୍ୟ? ହେ ଈଶ୍ୱର, ମୋତେ ପଥ ପ୍ରଦର୍ଶନ କର। ବତ୍ସ ଧର୍ମଚନ୍ଦ୍ର, ମୁଁ ତ ରାଜ୍ୟରେ କାଳ କାଳ ଧରି ବିରାଜିତ। ଏହିଠାରେ ସମୟର ଆରମ୍ଭ କାଳରୁ ପ୍ରକୃତିର ଜଳ ଉତ୍ସ ଦ୍ୱାରା ଚିରପୂଜିତ। ଆଜି ସର୍ବସମ୍ମୁଖରେ ମୋର ଆବିର୍ଭାବ ହେବାର ସମୟ ଆଗତ। ତେଣୁ ନିଜର ସ୍ୱରୂପ ପ୍ରକାଶ ନିମନ୍ତେ ମୁଁ ସ୍ୱୟଂ ମହାଶିବ ଏ ଲୀଳା ରଚନା କରିଛି। ଏଠାରେ ମୋର ପୂଜାର୍ଚ୍ଚନା ଆରମ୍ଭ ହେଲେ ଭକ୍ତଗଣଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହେବ। ଯଥାଜ୍ଞା ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ମତେ ଏଠାରେ ଯଥାଶୀଘ୍ର ଏକ ସୁନ୍ଦର ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମହାଦେବ ଶିବଙ୍କର ଏ ଶୂନ୍ୟବାଣୀ ପରେ ଆପଣା ଛାଏଁ ହାତୀଟି ଏ ସନ୍ତସନ୍ତିଆ ଗର୍ତ୍ତରୁ ଉପରକୁ ଉଠି ଆସିଲା। ରାଜା ଧର୍ମଚନ୍ଦ୍ରଙ୍କ ପ୍ରତିଶ୍ରୁତି ମତେ ଏଠାରେ ମହାଦେବ ଶିବଙ୍କ ନିମନ୍ତେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ସନ୍ତସନ୍ତିଆ ଭୂମି ଯୋଗୁଁ ବାରମ୍ବାର ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଥାଏ। ତେଣୁ ସୁଦୂର ତାଇୱାନରୁ ଏକ ବିଶାଳ ତମ୍ବା ପ୍ଲେଟ୍ ଅଣାଯାଇ ମନ୍ଦିରର ନିମ୍ନ ଭାଗରେ ଅବସ୍ଥାପିତ କରାଗଲା। ତାହାରି ଉପରେ ଏ ସୁବିଶାଳ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପାଦିତ ହେଲା। ଏହି ମନ୍ଦିରର ଶୀର୍ଷରେ ରହିଛି 5ଟି ଗମ୍ବୁଜ। ଏଠାରେ ମହାଦେବ ଶିବଙ୍କ ମଥାରୁ ଗଙ୍ଗା ବହିବା ଭଳି ଚିରସ୍ରୋତା ଏକ ଝର ଶିବଲିଙ୍ଗ ନିକଟରୁ ଅବିରତ ବହି ଚାଲିଛି। ମନ୍ଦିରର 5ଟି ଗମ୍ବୁଜ ଏକ ସମୟରେ ଦୃଶ୍ୟମାନ ହେଉନଥିବା ବେଳେ ଦକ୍ଷିଣ ପାର୍ଶ୍ୱର ନିର୍ଦ୍ଦିଷ୍ଟ ଏକ ଅଞ୍ଚଳରୁ ଦୃଶ୍ୟମାନ ହୋଇଥାଏ। ଅନାଦି କାଳରୁ ବିରାଜିତ ଓ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ପୂଜିତ ଏହି ଦକ୍ଷିଣାବର୍ତ୍ତ ଚମତ୍କାରୀ ମହାଦେବ ଶିବଙ୍କ